ଆଧାରକୁ ନେଇ ବଡ଼ ଖବର। ବଦଳିଲା ନିୟମ, ଏଣିକି ଜନ୍ମ ତାରିଖ ଆଉ ହେବନି। ତେବେ ସୂଚନା ଅନୁସାରେ, ଆଧାର କାର୍ଡକୁ ନେଇ ବଦଳିଲା ନିୟମ। ଏହାକୁ ନେଇ ଏକ ବଡ଼ ଓ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଆଧାର କାର୍ଡ ଆଉ ବୟସ ପ୍ରମାଣ ଭାବରେ କାର୍ଯ୍ୟ କରିବ ନାହିଁ ଏବଂ ବୟସ ସ୍ଥାପନ ପାଇଁ ଏବେ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ତେବେ ସୂଚନା ମୁତାବକ, ଆଧାର କାର୍ଡ ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଆଧାର କାର୍ଡ କେବଳ ଧାରକଙ୍କ ପରିଚୟ ଏବଂ ବାସସ୍ଥାନ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରିବ। ଏହା ବୟସ କିମ୍ବା ଜନ୍ମ ତାରିଖ ପାଇଁ ଏକ ସରକାରୀ ଡକ୍ୟୁମେଣ୍ଟ ଗଠନ କରିବ ନାହିଁ। ତେଣୁ ନାଗରିକମାନଙ୍କୁ ଏ ବିଷୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ, କାରଣ ଏଥିରେ ଲିଖିତ ଜନ୍ମ ତାରିଖ ଭୁଲ ହୋଇପାରେ। ଲୋକମାନେ ଜନ୍ମ ତାରିଖ ପଞ୍ଜୀକରଣ କରନ୍ତି। ଏହା ବ୍ୟତୀତ ସେମାନଙ୍କର ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ପ୍ରାୟତଃ ଏକ ବୈଧ ଡକ୍ୟୁମେଣ୍ଟର ଅଭାବ ଥାଏ। ଫଳସ୍ୱରୂପ, ଆଧାର କାର୍ଡରେ ତାଲିକାଭୁକ୍ତ ଜନ୍ମ ତାରିଖ ବୈଧ ନ ହୋଇପାରେ। ଦେଶର ବିଭିନ୍ନ କୋର୍ଟ ଏବଂ ବିଭିନ୍ନ ସରକାରୀ ବିଭାଗ ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡକୁ ବୟସ କିମ୍ବା ଜନ୍ମ ତାରିଖର ନିଶ୍ଚିତ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହା ବଦଳରେ ଏକ ସ୍କୁଲ ପ୍ରମାଣପତ୍ର କିମ୍ବା ଜନ୍ମ ପ୍ରମାଣପତ୍ରକୁ ବୈଧ ପ୍ରମାଣ ଭାବରେ ବିବେଚନା କରାଯିବା ଉଚିତ। ଆଜି ପର୍ଯ୍ୟନ୍ତ ଏହି ଦୁଇଟି ଡକ୍ୟୁମେଣ୍ଟ ଗୃହୀତ ମାନଦଣ୍ଡ ହୋଇଛି ଏବଂ ସେମାନଙ୍କର ଭୁଲର କୌଣସି ଉଦାହରଣ ରିପୋର୍ଟ କରାଯାଇ ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ଜନ୍ମ ତାରିଖ ପ୍ରମାଣପତ୍ର ଦେବାକୁ ପଡ଼େ, ତେବେ ଆପଣ ଏକ ଜନ୍ମ ପ୍ରମାଣପତ୍ର, 10ମ ଶ୍ରେଣୀ ମାର୍କସିଟ୍, ଏକ ପାସପୋର୍ଟ କିମ୍ବା ସରକାରୀ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଜନ୍ମ ତାରିଖ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ଡକ୍ୟୁମେଣ୍ଟଗୁଡ଼ିକୁ ୟୁଆଇଡିଏଆଇ ଆଧାର କାର୍ଡ ପାଇଁ ଜନ୍ମ ତାରିଖର ବୈଧ ପ୍ରମାଣ ଭାବରେ ମଧ୍ୟ ସ୍ୱୀକୃତି ଦିଏ। ଏହା ବ୍ୟତୀତ ଏହା ଜନ୍ମ ତାରିଖ ପ୍ରମାଣପତ୍ର ସମ୍ବନ୍ଧୀୟ ଏକ ନୂତନ ନିୟମ ନୁହେଁ, ବରଂ ଏହା ଏକ ବିଦ୍ୟମାନ ନିୟମକୁ ଆହୁରି ସ୍ପଷ୍ଟ କରିବା ପାଇଁ କାର୍ଯ୍ୟ କରେ। ଆଧାର କାର୍ଡ ଭାରତୀୟ ପରିଚୟର ପ୍ରମାଣ ଭାବରେ କାର୍ଯ୍ୟ କରେ। ସାରା ଦେଶରେ ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଆଧାର କାର୍ଡ ବ୍ୟବହାର କରାଯାଏ। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଆଧାର କାର୍ଡ ସହିତ ଲିଙ୍କ ହୋଇଛି। ଆପଣଙ୍କୁ ଡକ୍ୟୁମେଣ୍ଟ କିମ୍ବା ଲାଇସେନ୍ସ ପାଇବାର ଆବଶ୍ୟକତା ଅଛି କି ନାହିଁ, ଆଧାର କାର୍ଡ ଆବଶ୍ୟକ। ସେହିପରି ଯଦି ଆପଣଙ୍କର କୌଣସି ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର କାର୍ଡ ଅତ୍ୟାବଶ୍ୟକ। ତଥାପି ଆପଣଙ୍କୁ ଏବେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଜନ୍ମ ତାରିଖ ପ୍ରମାଣର ଅଭାବ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଟକାଇପାରେ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।